ବଞ୍ଚୋର ପାଲି ଗାଁ ବଞ୍ଚୋର ପାଲି ଗାଁ ଆରୁ ଗାଁ ହେଇନାଇନ ସବେ ବିସ୍ଥାପିତ ହେଲେନ ଯେନ୍ଟାକି ସେ ଘଡ଼ି ସନ୍ଧିର ସମୟ ଅଗଷ୍ଟ ମାସର ଦୁଇ ତାରିଖ ଗାଁ ଛାଡ଼ିଥିବାର ସେ ମହାନ ମନୁଷ୍ୟମାନଙ୍କୁ ଆମେ କୁଟି ମୁଡ଼ିଆ ମାରୁଛୁ ଆଜ ସେ ଗାଁକେ ଆଇଛନ୍ ସେ ଗାଁବାସୀ ଇଟା କରମ ସାନି ମନ୍ଦିର ଆପଣମାନେ ଦେଖୁଥିବେ ଅପୂଜ୍ୟ ହେଇକରି ଆଜ ପତେ ରହିଯାଇଥିବାର ସେ ଦେବା ଦେବୀଙ୍କୁ ନେଇ ଯାଇଛନ୍ ବରୁଣ କରିକିରି ନେଇ ଯାଇଛନ୍ ସେ ବଞ୍ଚୋର ପାଲିର ଦେବା ଦେବୀଙ୍କୁ ବଞ୍ଚୋର ପାଲି ଗୋଟେ ଇତିହାସ ମରିଗଲା ଗୋଟେ ସଭ୍ୟତା ମରିଗଲା ଇ ଗାଁନୁ ବଢ଼ା ଦୁଃଖ ଲାଗ୍ସି ହଉ ସେ ଗାଁ ମାନଙ୍କର ଚିହ୍ନା ବନା ଇତିହାସକେ ସୁର୍ତା କଲେ ହେଲେ କାଁ କର୍ମା ଆଜ ବଞ୍ଚୋର ପାଲିର ଦେବାଦେବୀ ବିସ୍ଥାପନ ହେଇକରି ଯାଉଛନ୍ ତାଙ୍କର କଲୋନୀ ନିକେ ହଁ ହଁ ତାଙ୍କର କଲୋନୀ ନିକେ ଆପଣମାନେ ଦେଖୁଥିବେ ଶିବ ବାବା ଅଛନ୍ତେଲ ଆଜ ଯିବେ ବୁଢ଼ା ରଜା ଠୁଟି ମାଇଲି ଏନ୍ତା କରି ଆଠଟା ଦେବାଦେବୀ ଆଜ ବିସ୍ଥାପନ ହେଇଯାଉଛନ୍ ବୁଢ଼ା ରଜା ଗୁଡ଼ିନେ ବଏଲ ଚଢ଼ଲାନ କାଲିମା ଶିବ ବାବା ଠୁଟି ମାଇଲି ଗରମ ସାନି ସବୁ ଆଜ ବିସ୍ଥାପିତ ହେବେ କଲୋନୀ ନିକେ ଯିବେ ତ ଚାଲୁନିନୁ ଭିଡ଼ିଓ ଆଗ୍କେ ଦେଖମା କେନ୍ତା ଯାଉଛନ୍ କେନ୍ତା ନଉଛନ୍ ସେ ବଏଲ ଚଢ଼େଇଥିବାର ବୁଢ଼ା ରଜା କାଣା କହୁଛନ୍ ସେ ଉପରେ ଦେଖମା ଆଗ୍କେ ଆଗରୁ ଆର କେତେବେଳେ ନେଇ ପାରିଲୁ ମା ତୋତେ ଆର ତମେ ତ ସରକାର ଘେରି ସାଙ୍ଗେ ସାଙ୍ଗେ ତୋର ଗୋଡ଼ ତ ନେଇଗଲା ଝାଗରଦା ବୁଢ଼ା ରଜା ଗୁଡ଼ିନୁ ଇଟା ବଏଲ ଚଢ଼ିକରି ଠୁଟି ମାଇଲି ଗୁଡ଼ିନିକେ ଆଉଛନ୍ ବଏଲ ଚଢ଼େଇକରି ତ ଆଗ୍କେ ଚାଲୁନ୍ ସେ ଠୁଟି ମାଇଲି ମନ୍ଦିର ଠାନୁ କରମ ସାନି ଭାଗବତ ଗୁଡ଼ିନିକେ ଯାଇକରି ବିସ୍ଥାପନ କରୁଛନ୍ ଚାଲୁନ୍ ଦେଖମା ଆଗ୍କେ ଭିଡ଼ିଓ ଥି ଜାରି ନହୁନ୍ ନିଶ୍ଚୟ ଜାନ୍ବେ ଯେ କେନ୍ତା କରି ବିସ୍ଥାପନ କରୁଛନ୍ ବୋଲି
ଆଜ୍ଞା, ମୋ ନାଁ ଶରଦ କୁମାର ବଞ୍ଚୁର। ଆଜ୍ ଆମର ଗାଁର ଦେବାଦେବୀ ମାନଙ୍କୁ ଆମେ ନେଇ ନେଇ ପାରିଥିଲି, ଯେନ୍ଟାକି ସ୍ଥାପନା କରବାର ଥିଲା, ଆରୁ ବର୍ତ୍ତମାନ ଏହାଦେ ଆମେ ଆସିକରି ତାଙ୍କୁ ନେଇକରି ସେ ଜାଗାରେ ସ୍ଥାପନା କରମୁ। ଆଉ ସେଦିନ ଆମେ ପୂଜାପାଠ କରିକିରି ସେନେ ଦୁଃଖେ ସୁଖେ ଯେନ୍ତା ପୂଜାପାଠ କରିକିରି ଚଲମୁ। ହଁ ଆଜ୍ଞା, ଆମେ ବହୁତ ଭୂତପୂର୍ବ ବହୁତ ବର୍ଷ ଆଗରୁ ପାଳନ କରୁଥିଲେ ବୁଢ଼ା ମାନେ ଆମର ଆମେ ଆମର ଅଜାଣତରେ ବି ରହିବି ଯାଉଥିବେ ଦେବାଦେବୀ, କିନ୍ତୁ ବର୍ତ୍ତମାନ ଆମେ କିଛି ନେଲେ ବି ଆଠଟା ଦେବାଦେବୀକେ ନେଇକରି ଯାଉଛୁ ଇହାଦେ। ଗ୍ରାମ ଦେବାଦେବୀ, କରମସାନୀ, ଠୁଟିମାଲି, ବୁଢ଼ା ରଜା, ଏଇଟା ଆଠଟା ଖଣ୍ଡେ ଦେବାଦେବୀକେ ବର୍ତ୍ତମାନ ନେଇକରି ଯାଉଛୁ ଆମେ। ଆପଣ ମାନେ ଏଇଟା କେନ୍ ନେଇକରି ସ୍ଥାପନା କରିବେ? ଏବେ କୁସମେଲ କଲୋନୀରେ ଆଜ୍ଞା। ପ୍ରଶାସନର କିଛି ସହଯୋଗ ନାହିଁ? ନାହିଁ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ସହଯୋଗ ନାହିଁ କରବାର ତାଲି, ସେ ତୁମ ପଡ଼ିକରି ବସିଛେ ତାଲି, କାଣା କରବା ଯେ କିଛି ଜଣା ନାଇଁ ପଡ଼ବାର ତାଲି।